ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆଳୁ ଅଣ୍ଡା ତରକାରୀ। ଆପଣମାନେ ତ ଅଣ୍ଡା ତରକାରୀ ବହୁତ ପ୍ରକାର ଜାଣିଥିବେ ଓ ଅଲରେଡ଼ି ମୁଁ ଦୁଇ ପ୍ରକାର ପକାଇ ସାରିଛି ଆଗରୁ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଆଜି ସ୍ପେଶାଲ ଅଣ୍ଡା ତରକାରୀ ନେଇକି ଆସିଛି। ଏହି ଉପାୟରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଖାଇବା ପାଇଁ ଅଣ୍ଡା ତରକାରୀଟି ଅତି ସହଜରେ ବନେଇ ପାରିବେ। ଚାଲନ୍ତୁ ଆଜିର ରେସିପି ବନେଇବା, କିନ୍ତୁ ତା ଆଗରୁ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ମସଲା ଦେଖାଇ ଦେଉଛି। ମସଲାରେ ମୁଁ ନେଇଛି ପିଆଜ ଫାଳେ ନେଇଛି, 2 କଞ୍ଚା ଲଙ୍କା ନେଇଛି, ଅଦା 1 ଇଞ୍ଚ ନେଇଛି, ଆଉ ରସୁଣ 12-13 ପାଙ୍କୁଡ଼ ନେଇଛି। ଏଇଟାକୁ ମୁଁ କୁଟି ଦେବି ବା ଛେଚି ଦେବେ, ଏଇଟା ପେଷ୍ଟ କରିକି ନେବେନି କି ଗ୍ରେଟ୍ କରିକି ନେବେନି। ଆଉ ଏଇଟା ମୁଁ ଅଣ୍ଡା 4 ନେଇଛି, ଆଳୁ 3 ନେଇଛି, ଛୋଟ ଛୋଟ ଆଳୁ, ତ ୟାକୁ ମୁଁ ସିଝେଇ ନେଇଛି, ଚୋପା ଛଡ଼ି ନେଇଛି। ଆଉ ଅଣ୍ଡା ଭିତରକୁ ମସଲା ଯିବା ପାଇଁ ସେଥିରେ ଟିକିଏ ଟିକିଏ ଛୁରୀରେ ଦାଗ କରିଦେବେ, ମାନେ ଟିକିଏ ଟିକିଏ କଣା କରିଦେବେ, ଯାହାଦ୍ୱାରା କି ତା ଭିତରକୁ ମସଲା ଯିବ। ତ ଏଭଳି ମୁଁ ଟିକେ ଟିକେ କରିଦେଇଛି, ଦେଖିପାରୁଥିବେ। ତ ଏବେ ଆକୁ ଆମେ ଭାଜି ନେବା ତେଲ, କିନ୍ତୁ ଭଲ ଭାବରେ ତେଲ କଢ଼ାକୁ ଗରମ କରିବେ, ଭଲ ଭାବରେ ଗରମ କରିବେ, ଆଉ ସେଥିରେ ଅଳ୍ପ ତେଲ ଦେବେ, ବେଶୀ ନୁହେଁ। ଯେହେତୁ ମୁଁ 4 ଅଣ୍ଡା ନେଉଛି, ଅଳ୍ପ ଦେଇଛି, ଆପଣ ଅଧିକା ନେଲେ ଅଧିକା ଦେଇପାରିବେ। ଦେଖନ୍ତୁ ତେଲ ଭଲ ଭାବରେ ଗରମ ହୋଇଯାଇଛି, ମୁଁ ଏବେ ଅଣ୍ଡା ଆସ୍ତେ ଆସ୍ତେ କରିକି ରଖିବେ, ନହେଲେ ଅଣ୍ଡା ତେଲ ଠିକିରିବ। ତ ଦେଖନ୍ତୁ ଗ୍ୟାସ୍ରେ ଆଞ୍ଚ ମିଡ଼ିୟମ୍ ଅଛି, ଆଉ ଏଥିରେ ମୁଁ ଲୁଣ ହଳଦୀ ଦେଲି, ଲୁଣଟା ଅଣ୍ଡା ଭିତରୁ ଯିବ, ସ୍ୱାଦ ଆସିବ ଭଲ, ଆଉ ହଳଦୀଟା ଭଲ କଲର୍ ଆସିବା ପାଇଁ, ଏଇଟା ଭଲ ଭାବରେ ପୁରା ବ୍ରାଉନ୍ କଲର୍ ଆସିବା ଯାଏଁ ଭଲ ଭାବରେ ଆକୁ ଫ୍ରାଏ କରିନେବେ। ଅଣ୍ଡା ଏମିତି କଞ୍ଚା ରାନ୍ଧିଲେ ଆଇଁଷା ବାସେ, ତ ଏଇଟା ଭଲ ଭାବରେ ଫ୍ରାଏ କରିନେଲେ ତରକାରୀଟି ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ ଅଣ୍ଡା ତରକାରୀ ମୁଁ କୌଣସି ଡାଲଚିନି କି ତେଜପତ୍ର କି କୌଣସି ଲବଙ୍ଗ କିଛି ଦେଇନି, କେବଳ କହିଲି ମସଲା ଦେଖିଲେ ସେ ମସଲାଟି ଦେଇଛି, ଆଉ ଏଥିରେ ମୁଁ କ'ଣ ଦେଉଛି ଦେଖନ୍ତୁ ଶେଷ ଯାଇ ଜାଣିପାରିବେ। ଅଣ୍ଡା ଟିକିଏ ଭଲ ଭାବରେ ଭାଜି ହେଲା ପରେ ଆକୁ କାଢ଼ି ନେଇଛି, ଆଉ ସେଇ ତେଲରେ ଆଳୁକୁ ଯେଉଁ ସିଝେଇକି ରଖିଥିଲି ତାକୁ ଦେଇଦେଉଛି। ଆଳୁର ସାଇଜ୍ ଆପଣ ବଡ଼ କରିପାରିବେ, ମୁଁ ଟିକିଏ ଛୋଟ କରିନେଇଛି, କିନ୍ତୁ ଆପଣ ଏଠୁ ବଡ଼ କଲେ ହିଁ ଅଣ୍ଡା ତରକାରୀ ଆଳୁ ଟିକିଏ ବଡ଼ ରହିଲେ ହିଁ ଭଲ ଲାଗେ, ତ ଆପଣମାନେ ବଡ଼ ସାଇଜ୍ କରିପାରିବେ। ଆଉ ଏଥି ସେଇ ତେଲରେ ମୁଁ ଭଲ ଭାବରେ ଆକୁ ଫ୍ରାଏ କରିନେବି, ଗ୍ୟାସ୍ରେ ଆଞ୍ଚ ଫୁଲ୍ ହିଁ ରଖିବେ, ଆଉ ଲୁଣ ହଳଦୀ ଦେଇକି ଭଲ ଭାବରେ ଆକୁ ବାରମ୍ବାର ଚଟେଇକି ଫ୍ରାଏ କରିନେବେ, ଟିକିଏ ଆଳୁଟା ଫ୍ରାଏ ହୋଇଗଲେ ଭଲ ଲାଗିବ ଖାଇବା ପାଇଁ। ତ ଏବେ ଆଳୁ କରିନେଇଛି, ସେଇ ତେଲରେ ମୁଁ 1 ଚାମଚ ଜିରା ଦେଇଛି, ଆଉ ଛୋଟ ଛୋଟ ମିନ୍ ମିନ୍ କଟା ହୋଇଥିବା ଫାଳେ ପିଆଜ ଦେଇଛି, ଫାଳେ ମୁଁ କୁଟିଛି ଯେଉଁ ଛେଚିଛି ଯେଉଁ ମସଲାରେ, ଆଉ ଫାଳେକୁ ମୁଁ ଛୋଟ ଛୋଟ ମିନ୍ ମିନ୍ କରିକି ନେଇଛି। ତ ଏବେ ଏଥିରେ ଆମେ ପିଆଜକୁ ଟିକିଏ ହୋଇଆସିଲା ପରେ ଆମେ ଏଥିରେ ଯେଉଁ ମସଲା କୁଟିକି ରଖିଥିଲେ ସେଇଟା ହିଁ ଦେବା। ଦେଖନ୍ତୁ ଏବେ ପିଆଜ ଟିକେ ହୋଇଆସିଲାଣି, ଟିକେ ପିଆଜଟା କଲର୍ ଚେଞ୍ଜ ହୋଇଗଲାଣି, ଟିକେ ମଉଳି ଆସିଲାଣି ପିଆଜଟା। ତ ଏବେ ଆମେ ଏଥିରେ ମସଲା ଯେଉଁ କୁଟିଥିଲେ, ଦେଖନ୍ତୁ ମୁଁ ଅଳ୍ପ ମସଲା ନେଇଛି, ଆପଣ ଏଠୁ ଅଧିକା ନେଇପାରିବେ। ତ ଏଇଟାକୁ ମୁଁ ଏବେ ଭଲ ଭାବରେ ଆକୁ କଷି ନେବେ, ମସଲାଟା ଟିକେ କଷି ହେଲା ପରେ ଲଙ୍କା ପାଉଡ଼ର ଆଉ ହଳଦୀ ଦେବେ, ତ ମୁଁ ସେତେବେଳେ ଦେଇଦେଇଛି, କିନ୍ତୁ ଆପଣ ଦେଇପାରିବେ କିମ୍ବା ପରେ ବି ଟିକେ ଦେଇପାରିବେ, କିନ୍ତୁ ଟମାଟୋ ଦେବା ଆଗରୁ ଦେବେ, ଯାହାଦ୍ୱାରା କି ଆମ ତରକାରୀର କଲର୍ ବହୁତ ଭଲ ଆସିବ। ତ ଦେଖନ୍ତୁ ଏହାକୁ ଭଲ ଭାବରେ କଷିବାକୁ ହେବ ମସଲାଟି, ନହେଲେ ମସଲାଟା ବାସିବ, ତରକାରୀ ଖାଇବାକୁ ଭଲ ଲାଗିବନି, ତ ଏହାକୁ ଭଲ ଭାବରେ କଷି ନେବାକୁ ହେବ ମସଲାକୁ। ଭଲ ଭାବରେ ମସଲାକୁ କଷିବେ, ଯେମିତି ମସଲାର ବାସ୍ନା ଆଉ ଭାରି ବାସ୍ନା ବାହାରିବା ପର୍ଯ୍ୟନ୍ତ, ଆଉ ମସଲାରେ ଯେଉଁ ତେଲ ସେଇଟା ଛାଡ଼ିବା ପର୍ଯ୍ୟନ୍ତ ମସଲା, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବାକୁ ହେବ। ଆଉ ଏଥିରେ ମୁଁ 2 କଞ୍ଚା ଲଙ୍କା ଦେଇଛି, କଞ୍ଚା ଲଙ୍କା ନିହାତି ଭାବେ ଦେବେ, କଞ୍ଚା ଲଙ୍କା ଦେଲେ ହିଁ ବହୁତ ଟେଷ୍ଟ ଆସିଥାଏ, ତ ମୁଁ କୁଟିକି ଦେଇଛି, ତ ବେଶୀ ରାଗ ଆମକୁ ପସନ୍ଦ ନୁହେଁ, ସେଥିପାଇଁ ମୁଁ କୁଟିକି ଦେଇଥିବାରୁ 2 କଞ୍ଚା ଲଙ୍କା ପକାଇଲି, ଆପଣ ଚାହିଁଲେ ଅଧିକ କଞ୍ଚା ଲଙ୍କା ଦେଇପାରିବେ। ମସଲାଟା ଏବେ ଟିକେ ଏଥିରେ ମୁଁ ପାଣି ଦେଇଦେଲି, ପାଣିଟା ଯେଉଁ ମସଲା କୁଟିକି ରଖିଥିଲି ସେଇ ପାଣିଟା ହିଁ ଦେଲି, ଆଉ ଏବେ ଏଥିରେ ଆମେ ଟମାଟୋ ଦେଇଦେଉଛି, ମୁଁ ଟମାଟୋ ଗ୍ରେଟ୍ କରିକି ଦେଇଛି, ଆପଣ ହିଁ ଗ୍ରେଟ୍ କରିକି ଦେବେ। ମୁଁ ଏଥିରେ 2 ଟମାଟୋ ଗ୍ରେଟ୍ କରିଦେଇଛି, ଆଉ ଏହାକୁ ଭଲ ଭାବରେ କଷି ନେବା ଟମାଟୋକୁ। ଏବେ ଏହାକୁ ଆମେ ଟିକେ ଢାଙ୍କି ଦେବା ସ୍ଲୋ ଗ୍ୟାସ୍ରେ,
2-3 ମିନିଟ୍ ପରେ ପୁଣି ଆମେ ଦେଖିବା ଆମର ଟମାଟୋ ମସଲା କେମିତି ହେଲାଣି। ତ 2-3 ମିନିଟ୍ ପରେ ଦେଖନ୍ତୁ ମସଲା କିଭଳି ହେଇଛି, ୟାକୁ ଭଲ ଭାବରେ କଷିବାକୁ ହେବେ। ଏବେ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ କରିଦିଅନ୍ତୁ ଆଉ ୟାକୁ ଭଲ ଭାବରେ କଷନ୍ତୁ। ମସଲା ନିହାତି ଭାବେ ଭଲ ଭାବରେ କଷିବା ଦରକାର, ନହେଲେ ତରକାରୀର ସ୍ୱାଦ ଜମା ଭଲ ଆସିବନି, ଏଇଟା ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ସମସ୍ତେ ଭଲ ଭାବରେ କଷିବାକୁ ପଡ଼ିଥାଏ। ଦେଖନ୍ତୁ ଏବେ ମୁଁ ଏଥିରେ 1 ଚାମଚ ଗରମ ମସଲା ଆଉ 1 ଚାମଚ ଧଣିଆ ପାଉଡ଼ର ଦେଲି ଆଉ ୟାକୁ ପୁଣି ଭଲ ଭାବରେ କଷିନେବା। ଯେପର୍ଯ୍ୟନ୍ତ ମସଲାରେ ତେଲ ନ ବାହାରିଛି ସେପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷିନେବା। ଏବେ ଏଥିରେ ଆମେ ଲୁଣ ଦେଇଦେବା। ଆମେ ଅଣ୍ଡା ଆଳୁରେ ଲୁଣ ଦେଇଥିଲେ ଭାଜିଲା ବେଳେ, ତ ଏଥିରେ ମସଲା ପାଇଁ ଆଉ ପାଣି ପାଇଁ ଲୁଣ ଦେବା। ତ ମୁଁ ଏଥିରେ 1 ଚାମଚ ଲୁଣ ଦେଇଛି। ଆଉ ମସଲାକୁ ଭଲ ଭାବରେ କଷିବାକୁ ହେବ ମୁଁ କହିଲି, ତ ସେଥିପାଇଁ ଭଲ ଭାବରେ କଷିବାକୁ ହେବ, ଅପେକ୍ଷା କରିବାକୁ ହେବ। ନିହାତି ଏବେ ଥରେ ଏଇଭଳି ଅଣ୍ଡା ତରକାରୀ ବନାନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏବେ ଏଥିରେ ମୁଁ ଆଳୁ ପକାଇ ଦେଉଛି, ଯେଉଁ ଆଳୁକୁ ଆମେ ଟିକିଏ ତେଲରେ ଭାଜିକି ରଖିଥିଲେ। ତ ଏଇଟା ସିଝା ଆଳୁ ଥିଲା, ସିଝା ଆଳୁକୁ ଆମେ ତେଲରେ ଟିକିଏ ଭାଜି ନେଇଥିଲେ, ଯାହାଦ୍ୱାରା କି ଭଲ ଲାଗିବ ଆଳୁଟା ଖାଇବା ପାଇଁ। ତ ତାପରେ ଏହାକୁ ମସଲାରେ ପକାଇକି କଷି ନେବା। ଏଇଟା ଜଷ୍ଟ ଅଳ୍ପ ଟିକିଏ ମୁଁ ପାଣି ଦେଇଛି, ଯେମିତି ମାନେ ଆଳୁ ମସଲାଟା ନ ପୋଡ଼ିଯାଏ ସେଥିପାଇଁ ଅଳ୍ପ ଟିକିଏ ପାଣି ଦେଇଛି। ଆଉ ଏଥିରେ ଆଳୁ ଅଣ୍ଡା ପକାଇ ଦେଇଛି ଆଉ ୟାକୁ ମୁଁ ଢାଙ୍କି ଦେଉଛି। ଏଇଟା 2-3 ମିନିଟ୍ ଢାଙ୍କି ଦେଲେ ଅଣ୍ଡା ଆଉ ଆଳୁ ମସଲାକୁ ଟାଣି ନେବେ, ଆଉ ତ ଖାଇଲା ବେଳେ ଅଣ୍ଡା ଆଳୁ ହିଁ ଭଲ ଲାଗିବ ଖାଇବା ପାଇଁ। ତ ନିହାତି ଭାବେ ଏଇଟାକୁ ଢାଙ୍କିକି ରଖିବେ। ଦେଖନ୍ତୁ 3-4 ମିନିଟ୍ ପରେ ଆପଣ ତରକାରୀ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି ତା କଲର୍। ଆପଣ ଚାହିଁଲେ ଏଇଭଳି ଖାଇପାରିବେ କଷା କରିକି, ଯେଉଁଟା କହନ୍ତି ଅଣ୍ଡା କଷା, ତ ଏଇଭଳି ବି ଖାଇପାରିବେ। ଆପଣ ଚାହିଁଲେ ବି ପାଣି ଦେଇପାରିବେ। ଦେଖନ୍ତୁ ଭଲ ଭାବରେ ଏହାକୁ କଷି ନେବା ଆଉ କିଛି ସମୟ ପାଇଁ। ଦେଖନ୍ତୁ ଏବେ ଏଇଟା ଭଲ ଭାବରେ କଷି ହେଇଯାଇଛି। ମୁଁ ଏବେ ଏଥିରେ ପାଣି ଦେଉଛି, ଯେତିକି ଦରକାର ଝୋଳ ସେତିକି ପାଣି ଦେଉଛି, ଆପଣଙ୍କର ଯେତିକି ଦରକାର ସେତିକି ଦେବେ। ତ ତରକାରୀରେ ଆପଣମାନେ ଦେଖିଥିବେ ଯେ ମୁଁ ବେଶୀ ପାଣି ହିଁ ରଖିଥାଏ, ତ ଝୋଳଟା ହିଁ ନିହାତି ବେଶୀ ରଖେ, କାହିଁକିନା ବେଶୀ ଝୋଳ ଆମର ପସନ୍ଦ। ତ ଏବେ ଆମେ ଏହାକୁ ଢାଙ୍କି ଦେବା ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଢାଙ୍କୁଣୀ କାଢ଼ି ନେଇଛି, ଗ୍ୟାସ୍ ବନ୍ଦ କରିନେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବେ ତରକାରୀ ପ୍ରସ୍ତୁତ ହୋଇଛି। ଏଇଟା ଅଳ୍ପ ପାଣି ଦେଇ ଦିଆ ଅଛି, ତ ତରକାରୀ ଦେଖିପାରୁଥିବେ। ତ ଦେଖନ୍ତୁ ମୁଁ ଯେମିତି କହିଥିଲି ମୁଁ ଆଉ ଟିକିଏ ପାଣି ଦେଲା ପରେ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଛି। ନିହାତି ଏ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଟେଷ୍ଟି ଭାବରେ ଏ ଅଣ୍ଡା ତରକାରୀ ପ୍ରସ୍ତୁତ ହୋଇଛି। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ ତ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ନିହାତି ଭାବେ ଟ୍ରାଏ କରନ୍ତୁ।